ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୁଇସିଂହା ବ୍ଲକ ରତାଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଶିକ୍ଷାଦାନ ବେହାଲ ହୋଇପଡ଼ିଛି। ଷ୍ଟୁଡେଣ୍ଟ ମାନେ 175 ଥିବାବେଳେ ମାତ୍ର ଶିକ୍ଷକ 3 ଜଣ ଅଛନ୍ତି। ତମର ଠାନା କେତେଟା ଟିଚର ଅଛନ୍? 3ଟା ଅଛନ୍, ଯେ 2ଟା ଅଛନ୍ ଗୋଟେ ନିଆ। ବୋଲେ ଦୀପ, ଏବେ କେନ୍ତା ହିସାବରେ ପାଠ ପଢ଼ୁଛ? ମାଷ୍ଟର ମାନେ କେନ୍ତା ପଢ଼ୁଛ? 5 ମିନିଟ୍ କି 10 ମିନିଟ୍ ପଢ଼ୁଛନ୍, ଆଉ ସଦାବେଳେ ତ ବସିଛୁ। ତତେ ପାଠ ପଢ଼ିଲା କାଣ କରମି ବୋଲି ଭାବିଛୁ? ମାଷ୍ଟର ତ ଏନ୍ତା ପାଠ ପଢ଼ିଲା ମାଷ୍ଟର ହେଇପାରବ? ନାଇଁ। କାଁ ହେଲା ଯେ ଟିଚର ନେଇନ ପାଠ ନେଇ ପଢ଼ାବା, ଆଗକେ କେନ୍ତା ପଢ଼ିବି? ତ ଏଥିର କାଜି ତୁ କେବେ ଘରେ ଦିନ ଯେ ଭାବିଛୁ ଯେ ମୁଇଁ କେନ୍ତା କେନ୍ତା କରି କରି ମାଷ୍ଟର ହେଇପାରିବି ବୋଲିକରି? ତ କେନ୍ତା ଲାଗ୍ସି ତତେ? ଭଲ ନାଇଁ ଲାଗେ। ଆପଣଙ୍କର ୟୁପି ସ୍କୁଲରେ କେତେରୁ କେତେ ତକ ଅଛି ଆଜ୍ଞା କ୍ଲାସ? ଏଠାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛେ। ଏବେ ବର୍ତ୍ତମାନ କେତେ ଜଣ ଛାତ୍ରଛାତ୍ରୀ ଅଛନ୍? ଇନ ସବୁ ହିଁ 175 ଜଣ ପିଲା ଅଛନ୍, 89 ଜଣ ଆଉ ଝିଅ ଅଛନ୍, 86 ଜଣ। ତ ଆପଣଙ୍କର ବର୍ତ୍ତମାନ ଟିଚର କେତେ ଜଣ ଅଛନ୍? ଆମେ 3 ଜଣ ଶିକ୍ଷକ ଯଦି ବି ଇନ ଅଛୁ। ଆମର ଗୋଟେ ଆଜ୍ଞା ତାଙ୍କର ଶାରୀରିକ ଅସୁବିଧା ଲାଗି ଆମର ଡିସେମ୍ବର 15 ଠାନୁ ସେ ପୁରା ରେଗୁଲାର ଅନୁପସ୍ଥିତ ରହିଛନ୍, ଆଉ ଏହା 2 ଜଣ ଥି କାମ ଚଲଉଛୁ। ଆଉ କେନ୍ କ୍ଲାସ? ଅଷ୍ଟମ କ୍ଲାସ। ଭଲ ପାଠ ପଢ଼ା ହେଉଛି ନା? ନାଇଁ। କେନ୍ତା ଟିଚର ନିନ 3ଟା ଅଛନ୍, 2ଟା ଅଛନ୍ ଗୋଟେ ନିଆବା, ଦିନେ ହେଲେ କେତେ ଦିନ ନିଆବା? ଆଉ ଯେନ୍ 2ଟା ଅଛନ୍ ସେମାନେ କେନ୍ତା ପଢ଼ଉଛନ୍? ଆର୍ ଯାହା ଟାସ୍କ ଦେଉଛନ୍ କରୁଛନ୍, କେନ୍ ଦିନ ପଢ଼ା ହେଉଛି, କେନ୍ ଦିନ ନିଆବା? ସ୍କୁଲ ଏସବୁ ଛାତ୍ରମାନଙ୍କର କ୍ୱାର୍ଟର ମାନେ ଅଛେ ବସବାର କାଜେ? ନାଇଁ ନ। ଆଜ୍ଞା ସ୍କୁଲ ଘର କେନ୍ତା ଠିକ ଅଛି? ନାଇଁ, ସ୍କୁଲ ଘର ବି 3ଟା କୋଠରୀ ନ, ଆମର ଶ୍ରେଣୀ କୋଠରୀ 3ଟା। ତ କେନ୍ତା କରି ପଢ଼ଉଛନ୍? ଗୋଟେ ଗୋଟେ କ୍ଲାସରେ 2-2ଟା କ୍ଲାସ ବି ବସେଇ ଦେଉଛନ୍, ତାପରେ ଆମକୁ ସୁବିଧା ଟିକେ ହେସି। ଇନ ବର୍ଗସ୍ଟେ ଅଛେ, ତଲେ ବି ଇନ ଛୁଆମାନଙ୍କୁ ବସେଇକିରି ବର ତଲେ ବି ଆମେ ପଢ଼ାସୁଁ, ତାପରେ ଅଧା ପିଲା ବାରଣ୍ଡାରେ ବି ବସୁଛନ୍। ରତାଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯେଉଁଠି 175 ଷ୍ଟୁଡେଣ୍ଟରେ ମାତ୍ର 3ଟି ଟିଚର ରହିଛନ୍ତି, ଏଜୁକେସନ୍ ଆକ୍ଟ 2009ର ବିଧି 30:1 ଥିବାବେଳେ ଏଠି ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ତେବେ ଆପଣମାନେ ଲୁଇସିଂହା ବ୍ଲକ ବିଇଓ ଷଷ୍ଠୀ ଥାଙ୍କର ତାଙ୍କର ମୋବାଇଲ ନମ୍ବର 9438739771କୁ ଫୋନ୍ କରି କେମିତି ଶିକ୍ଷକ ସେଠି ଆଉ ଆସିକି ଶିକ୍ଷାଦାନ ହୋଇପାରିବ ଏବଂ ଶିକ୍ଷାର ବ୍ୟବସ୍ଥା ସୁଫଳ ହୋଇପାରିବ ସେ ଉପରେ ଚାପ ପକାନ୍ତୁ। ମୁଁ ସତ୍ୟ ବଂଶର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହର୍ଡ଼ ପାଇଁ।